Friends, welcome to my new vlog. ଦେଖନ୍ତୁ, ମୁଁ ବର୍ତ୍ତମାନ ବନେଇଛି ମାଲପୁଆ। ମାଲପୁଆର ଆଣ ବନେଇଛି। ଦେଖନ୍ତୁ କେମିତି ଖଣ୍ଡ ଖଣ୍ଡ ହେଇ ଗଳିବ। ପାନ ମଧୁରୀ, ବାଦାମ, କାଜୁ ପକେଇ ପୁରା ଏଟା କ'ଣ ମଇଦା, ମଇଦା ଗୋଳେଇକି ପୁରା ରେଡ଼ି କରି ରଖିଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଆଣଟା ବନେଇଛି। କଣ କରିବ କହୁନ? ଫ୍ରେଣ୍ଡସ୍, ଦେଖନ୍ତୁ, ଘିଅ ପକେଇକି, ଚିନି ପକେଇକି ମୁଁ ଟିକେ କଲର୍ କେମିତି କରିଛି, ଆପଣଙ୍କୁ ଦେଖେଇ ପାରିଲିନି ଟିକେ, କାରଣ ପୋଡ଼ିଯିବ ବୋଲି। ଏକୁଟିଆ ଲୋକ। ପୁରା ରଙ୍ଗ କଲର୍ଟା କେମିତି ଆସିଛନ୍ତି ଦେଖନ୍ତୁ। ବିନା କଲର୍ରେ, ନ୍ୟାଚୁରାଲ୍ କଲର୍। ପାଣି ଦିଆହେଇଛି। ପାଣିଟା ଟିକେ ଫୁଟିଲା ପରେ ଚିନି ପଡ଼ିବ। ଚିନି ପଡ଼ି ସାରିଲା ଶିରାଟା ରେଡ଼ି ହେବ। ପୁରା ତାର ଭଳିଆ ଶିରା ହେବା ଦରକାର, ନହେଲେ ଭଲ ଟେଷ୍ଟ ଆସିବନି। ବର୍ତ୍ତମାନ ପାନ ମଧୁରୀ ଟିକେ ପକେଇବି ସ୍ମେଲ୍ ପାଇଁ। କୋଉଟା ଚିନି ଶିରାରେ ପାଣିରେ ପଡ଼ିଲା, ତାପରେ ଚିନି ପଡ଼ିବ ବର୍ତ୍ତମାନ, କାରଣ ଏଇଟା ଫୁଟିକି ଟିକେ ଇଏ ହେଲା ପର୍ଯ୍ୟନ୍ତ। ଘିଅ, ପୁରା ଗୁଆ ଘିଅ ଦେଇକି ସ୍ମେଲ୍ ଯେଉଁ ଆସୁଛି, ମାନେ ଯେଉଁ ଏଟାକୁ ସେଇଟା ସ୍ମେଲ୍ ପାଇଁ ଆଉ କଲର୍ ପାଇଁ ଗୁଆ ଘିଅ ଦେଇକି ଚିନି ଦେଇଛି। କଲର୍ଟା ଦେଖିପାରୁଥିବେ କେମିତି ଆପଣ। କ୍ୟାମେରାରେ ତ ଭଲ ଆସୁନି, ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖିବା। ଆପଣ ବି ଏଇ ରେସିପି ବନେଇ ପାରିବେ। ଆପଣ କେମିତି ଫୁଟୁଛି ଗବ ଗବ ହେଇକି ପୁରା, ପୁରା କଲର୍ ଦେଖିପାରୁଥିବେ ଆପଣ। ପୁରା ତାର ଭଳିଆ ବି ପଡ଼ୁଛି ଥିକନେସ୍। ବର୍ତ୍ତମାନ ତେଲ ଗରମ ଚାଲିଛି ମାଲପୁଆ ଛାଣିବା ପାଇଁ। ବର୍ତ୍ତମାନ ଦେଖନ୍ତୁ ମାଲପାଟା କେମିତି ମୁଁ ଚିନି ଶିରାରେ ପକେଇ ଦେଇଛି। ପୁରା ମାଲପା କଲର୍ ହିଁ ଆଉ ଟେଷ୍ଟ ବି ବଢ଼ିଆ ଆସୁଛି, ମୋ ସାଙ୍ଗ ଖାଇ କହୁଛି। ବର୍ତ୍ତମାନ ମାଲପାଟା ଗୋଲେଇ ହେଉନି, ନୂଆ ବନଉଛି। ଦେଖନ୍ତୁ, ଏଇଟା ମାଲପାଟା ତେଲରେ ଛଣା ଯାଉଛି, କିନ୍ତୁ ଟେଷ୍ଟ ବଢ଼ିଆ ଆସୁଛି। ମାଲପା ବନେଇକି ରଖିଛୁ ସାଇଡ଼ରେ। ଲୁକ୍ଟା ଦେଖିପାରୁଥିବେ କେମିତି ହେଇଛି, ଟେଷ୍ଟ ବି ସେଇଭଳି ଅଛି। ଆପଣ ଥରେ ବି ବନେଇକି ଟ୍ରାଏ କରିପାରିବେ। ଯଦି ଭଲ ଲାଗିଥିବ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସପୋର୍ଟିଂ କରନ୍ତୁ। ମୁଁ ଯେମିତି ଆଗକୁ ଇନ୍ସପାୟାର ହେଇକି, ମାନେ ଆପଣ ଲାଇକ୍ ସବସ୍କ୍ରାଇବ୍ କଲେ ମୁଁ ଆହୁରି ଭିଡ଼ିଓ ଆଗକୁ ବନେଇ ପାରିବି। Thank you, thank you so much. ଦେଖନ୍ତୁ, ଭଲ ସେପ୍, ପୁରା ଗୋଲ ସେପ୍ରେ ଆସିଯାଇଛି। ଦେଖନ୍ତୁ କେମିତି ମାଲପାଟା। ଏଠି ମାଲପା ଚିନି ଶିରାରେ ମାଲପା ପଡ଼ୁଛି।